कौन मुझे पानी मगुले कुआड़े बोले से पाठो बाबू पाठो बाबू पाठो बाबू ओ पाठो बाबू पाठो बाबू उठो पाठो बाबू कौन है तुम्हारे पाठो बाबू कौन तुम निजे बहु ना पाठो बाबू ओहो लगो गो एमिति नाटक केते थर करिसंती एमिति जीवन चली जीवन नाटक से केते थर करिसंती भाबुसंती मु बदे ठकी जीवी बोली ना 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 मो जम्मा ठकीबिनी देखो मु केमिति तांको उठाई ए पाठ बाबू ओ पाठ बाबू उठो ना कोन जे एते नाटक करूछ तब नाटक पर धरा पड़ी गलानी ओ पाठ बाबू उठो ना पाठ बाबू आउ केते नाटक करिबो तमे जानि छथि तम पिला पर गर्भरे पडुची तमको से बापा बापा बोली डाकुची तमे कोन किछि सुनी पारु ना पाठ बाबू ओ पाठ बाबू उठो ना पाठ बाबू पाठ बाबू पाठ बाबू पाठ बाबू हां पाठ बाबू पाठ बाबू पाठ बाबू उठो पाठ बाबू पाठ बाबू सुख सपन रे बाट चालू चालू कहीं की आसई एमिति झड़ देख कुनी बहु माँ पेटर तो बाप को खाइला एबे पुणी माँ कहूँ मो झी ऑफिसर खा लो झील जन्म तो सुना मुंडा को सहर में पढ़ेला से सुना अर्जन कर चल चल बंची थे देखिए से
ଦଉଛି ଚାଲ ସେ। ହଁ ହଁ। ମ୍ୟାଡାମ କେହି ଜଣେ ସ୍ତ୍ରୀ ଲୋକ ତାଙ୍କ ଝିଅକୁ ଆଡମିସନ କରିବା ପାଇଁ ଆସିଛନ୍ତି। ଭିତରକୁ ପଠାନ୍ତୁ। ନମସ୍କାର ମ୍ୟାଡାମ। ନମସ୍କାର। ଆପଣ କେଉଁଠାରୁ ଆସିଛନ୍ତି? ମୁଁ ବଳଙ୍ଗରୁ ଆସିଥିଲି ମ୍ୟାଡାମ। ମୁଁ କଣ ଶୁଣିଥିଲି ଆପଣଙ୍କ ସ୍କୁଲର ବହୁତ ନାଁ ଅଛି। ଏଠାରେ ମଧ୍ୟ ବେଶ ଭଲ ପାଠ ପଢା ହୁଏ। ମୁଁ ମୋ ଝିଅକୁ ଏଠି ଭଲ ପାଠ ପଢି ଆମ ଆଶା ଓ ସ୍ୱପ୍ନକୁ ପୂରଣ କରିବାକୁ ଆସିଛି ମ୍ୟାଡାମ। ଆପଣ ଏଠାକୁ ଯେଉଁ ଆଶା ଓ ବିଶ୍ୱାସ ନେଇକି ଆସିଛନ୍ତି, ମୁଁ ତାହାକୁ 100% ଚେଷ୍ଟା କରିବି ଆପଣଙ୍କ ଝିଅର ଭବିଷ୍ୟତ ଗଢ଼ିବା ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଚେଷ୍ଟା କରିବେ। ନାଇଁ ମା ନାଇଁ, ମୁଁ ସତ ଛାଡ଼ି ହଷ୍ଟେଲରେ ରହିବି। କ'ଣ କରିବୁ ତମ ପାଖରେ ରହିବି? ମ୍ୟାଡ଼ାମ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଝିଅ କିପରି ସୁରକ୍ଷିତରେ ରହିବ ତାହା ମୁଁ ବ୍ୟବସ୍ଥା କରୁଛି। ହଉ ତାହେଲେ ମ୍ୟାଡାମ, ମୁଁ ଆସୁଛି ଥରକ। ମୋ ଝିଅ ଆପଣଙ୍କୁ ଲାଗିଲା। ଆଜ୍ଞା, ଭିତରକୁ ନେଇକି ଯାଆନ୍ତୁ। ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ଘରଟା ତ ବଢିଆ ହେଇଛି ରେ। ଆଜ୍ଞା ମାଜେଲେ, ମୁଁ ବା କହୁଥିଲି ଏଇ ଘରଟା ଆମର ଫାଇଦା ହବ ବୋଲି। ଘର ଭିତରେ ଛତାଟା କାଇଁ ମାରୁଛୁ? ଆଜ୍ଞା ମାଜେଲେ ବନ୍ଦ କରୁଛି। ବାବୁନା, ଘରର ମାଲିକାନି ତ କାଇଁ କୋଉଠି ଦେଖା ଯାଉନାହାନ୍ତି। ଏଇ ବା ଆଇଲେଣି। ଆଜ୍ଞା କ୍ଷମା କରିବେ ଆଜ୍ଞା, ମୋର ଟିକେ ବିଳମ୍ବ ହୋଇଗଲା। ଆପଣଙ୍କୁ ଆମ ଘର ପସନ୍ଦ ଆସୁଛି ତ? ହଁ ଆଜ୍ଞା, ଘର ପସନ୍ଦ ଆସିଲା, ଖାଲି ଦରଟା ଥିଲା। ମୋ ଝିଅର ପାଠ ପଢିବା ପାଇଁ ପଇସା ନିହାତି ଦରକାର ଥିଲା। ସେଥିପାଇଁ ମୁଁ ଏ ଘରଟାକୁ ବି ବନ୍ଧା ପକେଇବାକୁ ବାଧ୍ୟ ହେଲି ଆଜ୍ଞା। ମୁଁ ଆପଣଙ୍କୁ ଯେତିକି ଟଙ୍କା କହିଥିଲି ଆପଣ ମୋତେ ସେତିକି ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କ ଦୁଃଖ ବୁଝୁଛି। ଆପଣ ଯେତିକି କହିଥିଲେ ମୁଁ ସେତିକି ଟଙ୍କା ଆଣିଛି। ଖାଲି ଠିକ୍ ସମୟରେ ସୁଧଟା ଦେଇଦେଲେ ହେଲା ଆଉ। ଆରେ ବାବୁନା, ପଇସା ବେଗଟା ଦେ। ମୋ ଝିଅର ପାଠ ପଢିବା ପାଇଁ ଏ ଘରଟା ବନ୍ଧା ପକେଇବାକୁ ବାଧ୍ୟ ହେଲି। ଆଉ କିଛି ଉପାୟ ନଥିଲା ପାର୍ଥ ବାବୁ। ଜାଣିଛ ପାର୍ଥ ବାବୁ, ମୋ ଝିଅର ପଢା ପାଇଁ ମୁଁ ତାକୁ ହଷ୍ଟେଲରେ ଛାଡିଛି। ସେ ସେଠି ଭଲ ପାଠ ପଢି ଆମ ମାନଙ୍କର ସ୍ୱପ୍ନ ଓ ଆଶାକୁ ପୂରଣ କରିବା ପାର୍ଥ ବାବୁ। ଏଇଟା ଛାଡ଼, ଏଇଟା ମୋ ପାଇଁ। ତମେ ଏ ମ୍ୟାଟରରେ ପସନ୍ଦ। ହଷ୍ଟେଲରେ ରହି ଇଏ କଣ କରୁଛୁ? ରହ, ଆଜି ପ୍ରିନ୍ସିପାଲ ଆସିଲେ ମୁଁ କହୁଛି ଏ ବିଷୟରେ। ତମେ ଆମ ବିଦ୍ୟାଳୟର ଜଣେ ମେଧାବୀ। ଆମର ଏ ଆଶା ନଥିଲା। ରୁହ, ତମ ମାଆଙ୍କୁ ଫୋନ କରିକି ମୁଁ ଏ ବାବଦରେ ଜଣାଉଛି। ମ୍ୟାଡାମ ନମସ୍କାର। ଦେଖନ୍ତୁ ଆପଣଙ୍କ ଝିଅ କ'ଣ କରୁଛି। କାଇଁ ମୋ ଝିଅ କଣ କରିଛି ମ୍ୟାଡାମ? ଆପଣଙ୍କ ଝିଅ ଏକ 10ମ ଶ୍ରେଣୀର ମେଧାବୀ ଛାତ୍ରଟେ। ତାହାଠାରୁ ଆମର ଏହା ଆଶା ନଥିଲା। ସିଏ ଯଦି ଏହିପରି ହବ ତାହେଲେ ଆମ ବିଦ୍ୟାଳୟର ଭବିଷ୍ୟତ କ'ଣ ହେବ ଏବଂ ଆପଣଙ୍କ ଝିଅର ଭବିଷ୍ୟତ କ'ଣ ହେବ? ଏମିତି ହେଲେ ଆପଣ ଆମ ବିଦ୍ୟାଳୟର ସୁନାମ ଅର୍ଜନ ହେବ ବା ସୁନାମ ଅର୍ଜନ ହେବ। ଝିଅ, ଏ କଣ କରିଛି ଝିଅ? ତୁ ତ ମାର ଅପମାନ କରିବାକୁ ଚାହୁଁଛୁ? ମୁଁ ତ ତତେ ଏଇ ଶିକ୍ଷା ଦେଇଥିଲି। ମୁଁ ତତେ ଛୋଟରୁ ମୁଁ ଏଡ ବଡ କରିଥିଲି ଏଇଥିପାଇଁ। ଏତେ ଦୁଃଖ କଷ୍ଟ ସହିତ ତତେ ଏଡରୁ ଏଡ ବଡ କରିଥିଲି ଏଇଥିପାଇଁ। ମୋର ଭୁଲ ହେଇଯାଇଛି ମା। ମୁଁ ଆଉ ଏମିତି ଭୁଲ ଆଉ କେବେ କରିବିନି ମା। ତୋର ମୋର କଥା ମାନିବି ମା। ହଉ ତାହେଲେ, ଆଉ ଦିନେ ଯଦି ଏମିତି ଭୁଲ କାମ କରିବାର ମୁଁ କେବେ ଶୁଣିଛି, ତେବେ ତୁ ତୋ ବାପାକୁ ହରେଇଥିଲୁ, ତୁ ତୋ ମାଆକୁ ବି ହରେଇଦବୁ।
ଦେଇ ପାଠ ପଢିବି ଏବଂ ଦେଖିବ ଦିନେ ନା ଦିନେ ମୋ ମା ମୋ ପାଇଁ ଗର୍ବ କରିବ। ଆମେ ଯୋଉ କହୁନଥିଲେ ଯୋଉ ସ୍ମିତା ବା ଯୋଉ ସୁଭଦ୍ରା ଝିଅ ସେ ଯେ IAS ହେଇଯାଇଛି ଯାହା ହଉ ତା ମାର ଦୁଃଖ ମିଟିଗଲା। କେତେ ଦିନ ହେଇଗଲାଣି ମୁଁ ମୋ ଝିଅକୁ ଦେଖିନି। ସେଇଦିନଠୁ ଜିଦି ଧରି ବସିଥିଲା ସେଇଦିନଠୁ ଜିଦି ଧରି ବସିଥିଲା ଯେ ଯୋଉ ପର୍ଯ୍ୟନ୍ତ ସେ ତାର ଗୋଟେ ଚାକିରି ନ କରିଛି ସେ ତା ମୁହଁ ଦେଖେଇବନି। ଆମ ସ୍ୱପ୍ନ ପୁରା ହେଇଛି ପାଠ ଦେବ ମୋ ଝିଅ ଆଜି IPS ହେଇଛି ବୁଝଲି ନା ପାଠ ବାବୁ। ଦେଖୁଛ ତମେ ଥିଲୁ ନା ପାଠ ବାବୁ। ମା ଏ ମା କୁଆଡେ ଗଲୁ? ଆ ଦେଖ ଦେଖେ ତୋ ଝିଅ ଆସିଛି। ମା ତତେ ଆଉ ମୋ ଠାରୁ ଦୂରରେ ରହିବାକୁ ପଡିବନି ତୁ ଏବେ ମୋ ପାଖରେ ରହିବୁ। ତୋର ଏଇ IPS ଝିଅ ସ୍ମିତା ଚୌଧୁରୀର ବଙ୍ଗଳାରେ ରହିବୁ। ମା ଆରେ ତୁ ଏଠି ଚେୟାରରେ ଶୋଇଛୁ କଣ ପାଇଁ ଯେ? ଘରେ ଯାଇ ଆରାମରେ ଶୋଇଥିଲେ ହେଇନଥାନ୍ତା? ହଉ ସେ କଥା ପଛରେ ହବ। ଗଲୁ ଗଲୁ କଣ ଦିଟା ରାନ୍ଧିଦେବୁ? ମତେ ବହୁତ ଭୋକ ହେଲେ ତୋ ହାତ ରନ୍ଧା ନା ମୁଁ ଢେର ଦିନଠୁ ଖାଇବି। ଯା ଯା କଣ ରାନ୍ଧିଦେବୁ? ତୋର ହାତ ରନ୍ଧା ସେଇ ବେସର ତରକାରୀ ନା ମୁଁ ହଷ୍ଟେଲରେ ରହି ବହୁତ ଜୁରୁଛି। ଯା ସେଇ ବେସର ତରକାରୀ ରାନ୍ଧିଦେବୁ ମୁଁ ପେଟ ପୁରାକି ଖାଇଦେବି। ଗଲୁ ଆଲୋ ମା ମୁଁ ତତେ ଏତେ କଥା କହୁଛି ତତେ ତ ଶୁଭୁନି ନା କଣ? ତୁ ଏମିତି କଣ ପାଇଁ ଶୋଇ ପଡିଛୁ ଯେ? ଏ ମା ମା ଏତେ ଡାକିଲେ ଶୁଭୁନି କଣ ପାଇଁ ଯେ? ଏ ମା ତୋର କଣ ହେଇଛି? ମା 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 ଏ ମା ତୁ ଏମିତି କେମିତି ମତେ ଛାଡିକି ଚାଲି ଯାଇପାରିଲୁ? ଛୋଟଟା ଥିଲି ତୋ ବାପା ମତେ ଛାଡି ଚାଲିଗଲେ ଏବେ ତୁ ମତେ କେମିତି ଛାଡି ଦେଇ ଚାଲିଗଲୁ? ପ୍ରତିଯୋଗିତା ପାଇଁ ନୁହଁ ଆମେ ଏଇ ନାଟକଟିକୁ କରିବାର ଉଦ୍ଦେଶ୍ୟ ଏଇ ନାଟକ ଦେଖୁଥିବା ପ୍ରତ୍ୟେକ ନାରୀ ମିଶା ପରି ନିଜର ଭବିଷ୍ୟତ ଗଢୁ। ପ୍ରତ୍ୟେକ ଛାତ୍ରୀ କେବେ ଦୁର୍ବଳ ହେଇ ନ ଯାଉ। ମିଶା ପରି ଦୃଢ ମନୋବଳ ରଖି ଭବିଷ୍ୟତରେ ଏପରି ସୁନାମ ଅର୍ଜନ କରୁ ଏବଂ ନିଜ ବାପା ମାର ନାଁ ବଢାଉ। ଆଉ ଜାଣିଛ ନାରୀର ସବୁଠାରୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ନାରୀ ଧୈର୍ଯ୍ୟ ଧରିପାରେ ବୋଲି ତାକୁ ସବଳା କୁହାଯାଏ କିନ୍ତୁ ଆଜିକାର ନାରୀ ସେଇ ଧୈର୍ଯ୍ୟ ନାହିଁ ନାରୀ ପାଖରେ। ଏଇ ନାଟକ ଦ୍ୱାରା ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଏଠି ଦେଖୁଥିବା ପ୍ରତ୍ୟେକ ମା ପ୍ରତ୍ୟେକ ନାରୀ ନିଜ ମନ ଭିତରେ ଦୃଢ ମନୋବଳ ରଖୁ। କୋଉ ଲୋକ କଣ କହିଲେ ଆମର କଣ ଯାଉଛି? ଭବିଷ୍ୟତରେ ଦେଖିବ ସେ ଯେତେବେଳେ ତମର କିଛି ସୁଖ ସମୟ ଆସିବ ସେ ତମକୁ ଆସି କେତେ ଗେଲେଇ କହିବେ। କାରଣ ଏ ମଣିଷ ହେଉଛି ସ୍ୱାର୍ଥପର। ତେଣୁକରି କେବେ କାହା କଥାରେ ତୁମେ ଭାସି ଯାଅ ନାହିଁ। ନିଜର ଦୃଢ ମନୋବଳ ଦ୍ୱାରା ଆଗକୁ ବଢି ଚାଲ। ଏଇଆ ହିଁ ଆମର ଆଶା। ଧନ୍ୟବାଦ।